ଦହି ବାଇଗଣ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ଘରେ ଘରେ ସମସ୍ତେ ଦହି ବାଇଗଣ ବନାନ୍ତି ମଧ୍ୟ। କିନ୍ତୁ ସମସ୍ତଙ୍କର ବନେଇବାର ତରିକାଟା ଅଲଗା ଥାଏ। ଆଉ ମୁଁ କେମିତି ବନାଏ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଟିକେ ରେସିପିରେ ଚେଞ୍ଜେସ୍ ଆଣିଲେ ନା ତାର ଟେଷ୍ଟ ବି ବଦଳିଯାଏ। ତାହେଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ମୁଁ କୁନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କୁନୁ ଓଡ଼ିଆ କିଚେନରେ। ତ ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଚଟପଟା ରେସିପିକୁ। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ତ ଆମକୁ ବାଇଗଣ ହିଁ ଦରକାର। ବାଇଗଣ ହେଉଛି ଆମର ଏ ରେସିପିର ମୁଖ୍ୟ ସାମଗ୍ରୀ। ତ ଏଠି ଦେଖିପାରୁଥିବେ, ବାଇଗଣ ପୁରା ଫ୍ରେଶ୍ ଅଛି ଆଉ କଅଁଳ ଅଛି। ଯେତେବେଳେ ବି ଆପଣ ବାଇଗଣ ନେବେ, ପୁରା କଅଁଳିଆ ବାଇଗଣ ନେବେ, ତାହେଲେ ଦହି ବାଇଗଣ ଖାଇବା ପାଇଁ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏ ହେଉଛି 200 ଗ୍ରାମର ବାଇଗଣ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ର ବାଇଗଣ ବି ନେଇପାରିବେ। ବାଇଗଣକୁ କାଟିବା ଆମେ। ତ ଏଠି ଦେଖନ୍ତୁ, ମଝିରୁ ଫାଷ୍ଟ ଦୁଇ ଫାଳ କରିଦେଇଛି। ଦେଖନ୍ତୁ କେତେ କଅଁଳିଆ ଅଛି ନା ବାଇଗଣ ଆମର। ଆଉ ମୁଁ ତାର ଡେମ୍ଫ ଥାଇକି କାଟିବି, ପୁରା ଟ୍ରାଡ଼ିସନାଲ୍ ୱେରେ, ଯେମିତି ବନାନ୍ତି ବାହାଘର ମାନଙ୍କରେ। ଜାଣିଥିବେ ଆପଣମାନେ, ଡେମ୍ଫ ଥାଇକି ବନାନ୍ତି ଦହି ବାଇଗଣ, ବାସ୍ ଏମିତି ହିଁ ବନେଇବି। ତ ଦେଖନ୍ତୁ, ଗୋଟେ ବାଇଗଣକୁ ଚାରି ଖଣ୍ଡ ଏଠି ମୁଁ କରିଦେଇଛି। ବାଇଗଣକୁ ନା ଆପଣ ବିଲକୁଲ ବି ପତଳା ପତଳା କାଟିବେନି, ଏମିତି ମୋଟା ମୋଟା ପିସେସରେ କାଟିଲେ ହିଁ ସେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣ କାଟି ନେଇଛି। ତ ଏବେ ଏଠି ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ତ ଦହିରେ ଆମେ ଆଗକୁ ପକାଇବା ଲୁଣ, ତ ଏଠି ଦେଖିକି ପକେଇବେ। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ତାପରେ ଦେଇଦେଉଛି ଅଧା ଚାମଚର ଲଙ୍କା ଗୁଣ୍ଡ। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ ନା ଆମ ବାଇଗଣଟା ବିଲକୁଲ ବି ଅଲଣା ଲାଗିବନି। ଦହିରେ ଖାଇଲା ବେଳେ ପୁରା ଟେଷ୍ଟ ଆସିବ ତାର, ପୁରା ଭିତର ଭିତରକୁ ଭେଦିବ ଏ ଲୁଣଟା, ଭଲ ଲାଗିବ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିବା ପରେ ଆକୁ ସାଇଡ଼ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ କପ୍ ଦହି ନେଇଛି। ଦହି ବିଲକୁଲ ବି ଆପଣମାନେ ଖଟା ଦହି ନେବେନି। ଅଧିକ ଖଟା ଦହି ନେଲେ ଖାଇବାକୁ ଭଲ ଲାଗିବନି ଦହି ବାଇଗଣ। ହାଲକା ହାଲକା ଟିକେ ଖଟା ଦହି ନେଲେ ଚଳିବ। ତ ଦହିକୁ ଆମେ ଭଲ ଭାବରେ ମିଶାଇ ଦେବା। ହାଲକା ହାଲକା ବିଣ୍ଡା ଥାଏ ନା, ସେଟା ଭଲ ଭାବରେ ମିଶାଇ ଦେବା। ତ ମୁଁ ଏଠି ଗୋଟେ ଚାମଚରେ ଦହିକୁ ଭଲ ଭାବରେ ମିଶାଇ ଦେଉଛି। ତ ଏବେ ଏଠି ମୁଁ ଅଧ ଚାମଚର ଲୁଣ ଦେଉଛି। ଅଲରେଡ଼ି ଆମେ ଲୁଣକୁ ପକେଇଛେ ବାଇଗଣ ଆମେ ମେରିନେଟ୍ କଲାବେଳେ, ସେଇଟା ଆପଣ ଧ୍ୟାନ ରଖିବେ। ତାପରେ ଅଧା ଚାମଚର ବିଟ୍ ଲୁଣ, ଅଧା ଚାମଚର ଚାଟ୍ ମସଲା, ଅଧା ଚାମଚର ଚିନି। ଚିନିଟା ଆମର ଖଟାକୁ ବାଲାନ୍ସ କରିବ ଆଉ ଟେଷ୍ଟ ଭଲ ଆସିବ। ତାପରେ 1 ଇଞ୍ଚର ଆମ୍ବ କଷିଆ ଅଦାକୁ ମୁଁ ଛେଚିକି ନେଇଛି। ଅଦା ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଚିରିକି ଏଠି ମୁଁ ଦେଇଦେଉଛି। ଆପଣ ଚାହିଁଲେ କାଟିକି ଦେଇପାରିବେ, ନାଇଁ ତ ଛେଚିକି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଆଉ ଅଧା କପ୍ ପାଣି ଦେଇଦେଉଛି। ତ ମୁଁ ମିଶେଇଲା ବେଳେ ମୋତେ ଟିକେ ବହଳିଆ ଲାଗିଲା, ତ ମୁଁ ପାଣି ମିଶେଇ ଦେଲି। ଆପଣମାନେ ପାଣି ଦେବେ, କିନ୍ତୁ ବେଶୀ ପତଳା କି ମୋଟା କରିବେ। ଦହି ବାଇଗଣକୁ ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ, ଭଲ ଲାଗିବ ଖାଇବା ପାଇଁ। ଏବେ ଆମର ଦହି ରେଡ଼ି ହେଇଗଲା। ଆକୁ ସାଇଡ଼ରେ ରଖିବା, ଅଲଗା ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ କଡ଼େଇଟେ ନେଇଛି, ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ତେଲ ଗରମ ହେଲା ପରେ ମୁଁ ଯେଉଁ ମେରିନେଟ୍ କରି ରଖିଥିଲି ବାଇଗଣ, ତାକୁ ଦେଇଦେଉଛି। ଫ୍ଲେମ୍କୁ ଆପଣମାନେ ବିଲକୁଲ ବି ମିଡ଼ିୟମ୍ ବା ଲୋ କରିବେନି, ପୁରା ହାଇ ଫ୍ଲେମ୍ରେ ରଖିବେ। ତ ଆପଣ ଯଦି ଲୋ ଫ୍ଲେମ୍ରେ ବାଇଗଣକୁ ଦେବେ, ବାଇଗଣ କଇଁଥିଆ ପଡ଼ିଯିବ। ଏବେ ମୁଁ ହାଇ ଫ୍ଲେମ୍ରେ ଆକୁ ଭାଜୁଛି ପାଖାପାଖି 1ରୁ 1.5 ମିନିଟ୍ ପାଇଁ, ଯେମିତି ଗୋଟେ ପଟ ସାଇଡ଼ ହୋଇଯିବ। 1.5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମ ବାଇଗଣ ଗୋଟେ ପଟ ହେଇଗଲା। ଏବେ ଆକୁ ଓଲଟାଇବା, ପୁଣି 1 ମିନିଟ୍ ଆକୁ ଭାଜିବା। ଦେଖନ୍ତୁ, ବାଇଗଣ ଆମର ହେଇଗଲାଣି। ବେଶୀ ଆପଣ ଆକୁ ସିଝେଇବେନି, ତ ଦହିରେ ମିଶିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ଏବେ ଗ୍ୟାସକୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେହି ସେମ୍ କଡ଼େଇରେ ଏବେ ଆମେ ବଞ୍ଚି ଯାଇଥିବା ତେଲରେ 1 ଚାମଚ ଦେଇଦେବା ସୋରିଷ ଆଉ ଅଧା ଚାମଚର ଜିରା। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଫୁଟେଇ ପାରିବେ। ତାପରେ ଏଥିରେ ଦେଇଦେଉଛି ଦୁଇଟା ଶୁଖିଲା ଲଙ୍କା। ତାପରେ ଆକୁ ଟିକେ ହାଲକା କି ଭାଜିଦେବା। ଏବେ ଏଥିରେ 5ରୁ 6 କୋଲା ରସୁଣକୁ ହାଲକା ଟିକେ ଛେଚିକି ପକେଇଛି ଏଠି। ଆଉ ଗୋଟେ କଟା ପିଆଜକୁ ଏକଦମ ପତଲା ପତଲା କରି କାଟିକି ମୁଁ ନେଇଛି। ପିଆଜ ଥରେ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଆସିବ। ଆଉ ଭୃସଙ୍ଗ ପତ୍ର କିଛି ଦେଇଛି, ବଢ଼ିଆ ବାସ୍ନା ଆସିବ। ଏବେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ଭାଜିବା, ବେଶୀ ହାର୍ଡ଼ କରିକି ଭାଜିବାନି। ଏବେ ଆମେ କ'ଣ କରିବା? ଯେଉଁ ଭାଜିକି ରଖିଥିଲେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇଲା ପରେ ବହୁତ ଜୋରରେ ଆପଣମାନେ ମିକ୍ସ କରିବେନି, ନହେଲେ ବାଇଗଣ ସବୁ ଫୁଟଣ ସହିତ ମିଶି ସେ ଭର୍ତ୍ତା ହୋଇଯିବ। ତାକୁ ଏମିତି ହାଲକା ଟିକେ ମିଶାଇବେ, ତଳ ଉପର ଖାଲି ହେବାର ଅଛି ବାଇଗଣ ଫୁଟଣ ସହିତ। ଏତିକି ଧ୍ୟାନ ରଖିବେ, କେବଳ ଫୁଟଣର ଯେଉଁ ଫ୍ଲେଭରଟା ସେଇଟା ବାଇଗଣରେ ଆସିବାର ଅଛି, ସେଥିପାଇଁ ହିଁ ଆମେ ବାଇଗଣକୁ ପକେଇଛେ ଫୁଟଣରେ। ବାସ୍ ଏତିକି, 1ରୁ 2 ସେକେଣ୍ଡ ଆପଣମାନେ ମିଶାଇବେ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ, ପୁରା ଥଣ୍ଡା ହେବାକୁ ଛାଡ଼ିବେ। ଗରମ ଥିବା ଅବସ୍ଥାରେ ବିଲକୁଲ ବି ବାଇଗଣକୁ ଦହିରେ ପକେଇବେନି, ନହେଲେ ଦହି ଛିଣ୍ଡିଯିବ, ସେଇଟା ଆପଣମାନେ ଧ୍ୟାନ ରଖିବେ। ଏବେ ସେ କଡ଼େଇରେ ଆପଣ ଯେଉଁ ଫୁଟଣ କରିଥିଲେ ସେଥିରେ 2 ଚାମଚ ପାଣି ମିଶାଇକି ସେଇ ପାଣିଟାକୁ ଆପଣମାନେ ଦହିରେ ପକାଇବେ। ସେଇଟାକୁ ୱେଷ୍ଟ କରିବେନି, ସେ ପାଣିଟା ବହୁତ ଫ୍ଲେଭରଫୁଲ୍। ସେ ପାଣିଟାକୁ ଏଇଥିରେ ଆଡ଼୍ କରିବେ, ତାପରେ ହାଲକା ମିଶାଇଦେବା। ତ ଏବେ ଆମେ କ'ଣ କରିବା? ଏଥିରେ ଶେଷରେ ପୁରା ଦେଇଦେବା ଅଧା ଚାମଚର ଭଜା ହୋଇଥିବା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡର ଟେଷ୍ଟଟା ଦହି ବାଇଗଣରେ ବହୁତ ବଢ଼ିଆ ଆସିଥାଏ। ତାପରେ କଟା ହୋଇଥିବା କିଛି ଧନିଆ ପତ୍ର ପକାଇଦେବା ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଉପରେ। ବାସ୍, ଏବେ ରେଡ଼ି ହେଇଗଲା ଆମ ଚଟପଟା ଦହି ବାଇଗଣ। ଏହିଭଳି ଭାବରେ ଆପଣ ଦହି ବାଇଗଣ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।